ମାର ଜିରା ଗୁଣ୍ଡ କିଛି ଟେନସନ ନାହିଁ, ରାନ୍ଧି ଦେଇଛି। ଏରିଆ ଯାକ ଲୋକ ମତେ କହୁଛନ୍ତି ସୁଆଦିଆ ନା, ମୋ ଡାକ ନା ଜାଣିଛନ୍ତି। ତେବେ ଆପଣଙ୍କର ଏତେ ସମ୍ମାନ, ଏତେ ନାଁ ଆପଣଙ୍କର, ଆପଣଙ୍କ ବ୍ୟବସାୟ ବି ଖୁବ୍ ଭଲ ଚାଲିଛି। ଭଗବାନ ଯାହା ଚାହିଁଛନ୍ତି, ଚାଲିଛି ତ ବର୍ତ୍ତମାନ। ତଥାପି ଏତିକି ଜାଣିଥାନ୍ତୁ, 2012ରେ ମୋର ଆଉ ଗୋଟେ ବି ଡେଟ୍ ନାହିଁ, ସବୁ ବୁକ୍ ହେଇଗଲାଣି ମୋର। 2013 ପାଇଁ ଯଦି ଆପଣଙ୍କର କିଛି ଥାଏ, ତାହେଲେ ମତେ କହିବେ। ସୁଦୀପ୍ତ ବାବୁ, ଆପଣଙ୍କ ହାତରେ ଗୋଟେ ଯାଦୁ ଅଛି। ନା, ଯାଦୁ କେବେ? ଯାଦୁ ମୋର ଏଇ ସପ୍ତମ ଅଷ୍ଟମ ଶ୍ରେଣୀର ହେଇଥିଲା, ମୁଁ ତାକୁ କ୍ୟାପିଟାଲ ଲଗେଇ ଛଡେଇଛି। ନାଇଁ, ଆପଣଙ୍କ ହାତରେ ଗୋଟେ ରୋଷେଇରେ ଗୋଟେ ଯାଦୁ ଅଛି, ଗୋଟେ କିମିଆ ଅଛି ଯେ ରୋଷେଇଟା ବହୁତ ଭଲ ଲାଗେ। ମୁଁ ଭାବିଲି ଯାଦୁ ମୋର ହେଇଥିଲା, ତମେ କେମିତି ଜାଣିଲ? ମୁଁ ସେ କଥା ବି ତମକୁ କିଏ ରିପୋର୍ଟ ଦେଲା, ମୋ ସେ ଟେନସନ ହେଇଗଲା। ଯାଦୁ ମୋର ହେଇଥିଲା। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି। ଯେତେବେଳେ ଲୋକ କହିଲେ ଯେ ତମେ ପିଆଜ କାଟିଲା ବେଳେ ଯାଦୁ କୁଣ୍ଡେଇକି ବି ପିଆଜ କାଟୁଛ, ସେଇଠି ପାଖରୁ ମୁଁ କହିଲି ନା, ଆଇଦାର ପିଆଜ କାଟିବା ଛାଡ଼ିବି, ନହେଲେ ଯାଦୁ ଛାଡ଼ିବି। ହଠାତ୍ ମୁଁ ଦେଖିଲି ରୋଡ ସାଇଡରେ ବିକ୍ରି ହଉଛି ମନ ଯାଦୁ ମଲମ, ବହୁତ ଉପକାରୀ, ଯାଦୁ କାଛ କୁଣ୍ଡିଆର ବଂଶ ଦିଏ ମାରି। ଆଉ କିଏ କହିଥିଲେ ମୁଁ ମାନିନଥାନ୍ତି। ଯେତେବେଳେ ବିଜୟ ମହାନ୍ତି ବାହାରିକି କହିଲେ, ମୁଁ କହିଲି ନା ନା, ବିଜୟ ମହାନ୍ତି ଏଡ଼େ ଦାମିକା ଲୋକ, ସେ ତାଙ୍କର ଯାଦୁ ହେଇଛି, ସିଏ ଛଡ଼େଇଛନ୍ତି ମାନେ ମୁଁ ବି ଛଡ଼େଇବି। ସେଇଠି ପାଖରୁ ଲଗେଇନି। ମୁଁ କହିଲି ନା, ପିଆଜ ରହିବ, ଯାଦୁ ଛାଡ଼ିବୁ। ମୁଁ ଏଇ ଯାଦୁ କଥା ଭାବିଲି, ଆପଣ ଅଲଗା କଥା କହୁଛନ୍ତି। ଏବେ